બીજું છાત્ર જનતા દળનો સ્ટેટ એક્ઝિક્યુટિવ કમિટી મીટિંગ હું આપણમાનું સ્વાગત કરું છું. કિછી દિન તળે આમરો યુથ વિંગ્ર એક્ઝિક્યુટિવ કમિટી મીટિંગ હોઈથિલા. સેથિરે મું આમરો યુનિક આઇડેન્ટિટી ઉપરે કહીથિલી, ઓડ઼ିଆ પ્રાઇડ ઉપરે કહીથિલી. ઓଡ଼ିଆ જાતિ એક મહાન જાતિ, એ જાતિ દિને ગંગા થારુ ગોદાવરી જય કરીથિલા. ખારવેલ ઓ કપિલેન્દ્ર દેવંક પરિ મહાન સમ્રાટમાનક રાજ્ય હોઇછି આમ ઓડ଼ିଶା. પુરુષોત્તમ દેવંક કાંચી અભિયાન ଯେଉଁଥିରେ ନିଜେ ମହାପ୍ରଭୁ ସାମିଲ ହୋଇଥିଲେ, ଆଜି ମଧ୍ୟ ଆମର ଯୁବ ସମାଜ ଭିତରେ ଶକ୍ତି ସଞ୍ଚାର କରିଛି. ଆମର ବୀର ପାଇକମାନଙ୍କ ସାହସ ଓ ବଡ଼ ଷ୍ଟ୍ରାଟେଜି ବହୁ ଦିନ ଧରି ଓଡ଼ିଶାକୁ ଅଜୟ କରି ରଖିଥିଲା. ସେବାର ଅବତାର ଉତ୍କଳମଣି ଗୋପବନ୍ଧୁ ଆମ ସ୍ୱାଭିମାନର ପ୍ରତୀକ, ଉତ୍କଳ ଗୌରବ ମଧୁବାବୁ ସଂଗ୍ରାମର ପ୍ରତୀକ, ବକ୍ସି ଜଗବନ୍ଧୁ ଓ ବୀର ସୁରେନ୍ଦ୍ର ସାଏ ଓଡ଼ିଶାର ଏହି ବରପୁତ୍ର ମାନେ ହେଉଛନ୍ତି ଆମ ଆଦର୍ଶ. ସେହିପରି ଫକୀର ମହଙ୍କ ସାହିତ୍ୟ ଓଡ଼ିଆ ଭାଷାର ମହିମାକୁ ବୃଦ୍ଧି କରିଛି. ମା ରମା ଦେବୀ, ମାଳତୀ ଚୌଧୁରୀ, ପାର୍ବତୀ ଗିରିଙ୍କ ତ୍ୟାଗ ସଂଗ୍ରାମ ଓଡ଼ିଶାର ନାରୀ ଜାତିକୁ ମହିମା ମଣ୍ଡିତ କରିଛି. ମନାବ ଜାତି ପାଇଁ ସନ୍ଥ ଭୀମ ଭୋଇଙ୍କ ବାର୍ତ୍ତା ସାରା ବିଶ୍ୱକୁ ମୋହିତ କରିଛି. ଛୋଟ ପିଲା ହେଲେ ମଧ୍ୟ ସଂଗ୍ରାମୀ ବାଜି ରାଉତଙ୍କ ସାହସ ଓ ଦେଶ ପାଇଁ ଆମ ସମସ୍ତଙ୍କ ପାଇଁ ପ୍ରେରଣା. ସେହିପରି ବିଜୁ ବାବୁଙ୍କ ଓଡ଼ିଆ ଜାତି ପ୍ରତି ତାଙ୍କୁ ଆମର କରି ରଖିଛି. ଏହି ବଡ଼ପୁତ୍ରମାନେ ସେମାନଙ୍କ କାର୍ଯ୍ୟ ଦ୍ୱାରା ଓଡ଼ିଆ ଜାତିର ଗୌରବ ବୃଦ୍ଧି କରିଛନ୍ତି. ସେମାନେ ହିଁ ଆମର ଶ୍ରେଷ୍ଠ ପରିଚୟ. ତେଣୁ ଆପଣମାନେ ସେମାନଙ୍କ ବିଷୟରେ ଭଲ ଭାବରେ ଜାଣିବା ଦରକାର. ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା ପାଇଁ, ଓଡ଼ିଆ ସଂସ୍କୃତି ପାଇଁ ସେମାନେ କରି ଯାଇଥିବା ମହାନ କାର୍ଯ୍ୟ ହିଁ ଆମର ପ୍ରେରଣା. ସେମାନଙ୍କୁ ଜାଣିଲେ ହିଁ ଆମେ ଆଗକୁ ବଢ଼ିବା. ଆମ ଭାଷା, ସଂସ୍କୃତି ଓ ପରିଚୟର ସୁରକ୍ଷା କରିପାରିବା. ତେଣୁ ଆପଣମାନେ ଆମର ୟୁନିକ୍ ଆଇଡେଣ୍ଟିଟି ବିଷୟରେ ଭଲ ଭାବରେ ଜାଣନ୍ତୁ ଏବଂ ପିଢ଼ି ପରେ ପିଢ଼ି ଏହାର ପ୍ରଚାର କରନ୍ତୁ. ଆପଣ ଜାଣନ୍ତି ବର୍ତ୍ତମାନର ଯୁଗ ହୋଇଛି ଡିଜିଟାଲ ଯୁଗ, ସୋସିଆଲ ମିଡ଼ିଆର ଯୁଗ. ସୋସିଆଲ ମିଡ଼ିଆ ଆଜି ବହୁତ ପ୍ରଭାବଶାଳୀ, ସବୁ କ୍ଷେତ୍ରରେ ଏହାର ପ୍ରଭାବ ବଢ଼ୁଛି. କିନ୍ତୁ ସୋସିଆଲ ମିଡ଼ିଆ ଇଜ୍ ଅଲସୋ ଫ୍ଲଡେଡ୍ ୱିଥ୍ ମିସ୍ ଇନଫର୍ମେସନ୍ ମେନି ଏ ଟାଇମ୍. The information comes on social media and even in mainstream media that is not true. Tenu
अपन मन को मिस इन्फॉर्मेशन विरोध रे संग्राम करिबाकु हेबो. मिस इन्फॉर्मेशन इज नाउ द ग्रेटेस्ट एनिमी टू सोशल हार्मनी. तेणु आमे अलर्ट न रहिले या आम समाज को आमर यूनिक आइडेंटिटी को नष्ट करदेव. मिस इनफर्मेशन दूर कर सरकार को लोकों पाखे पहुँचाइबा आपण मान दायित्व. आपण मैने प्रजाति भविष्य आपण मैने ही उड़िया प्राइड को आगु को नहीं पारे. आपण मान सब बेले तीनोटी कथा उपरे गुरुत्व दिवंतु. नंबर वन आपण मान को भीतरे थेबा पोटेंशियल रो पूरा विकास पाई हार्ड वर्क करंतु. निजर एक स्वतंत्र परिचय सृष्टि करंतु. नंबर टू निज परिवार और बापा मान प्रति थेबा आपन मान दायित्व को केबी भी भूलंतु नहीं. नंबर थ्री हेउछि आम समाज. आम जो थे बढ़ीछे और निज को गढ़ीछे तार विकास निज पोटेंशियल रो पूरा उपयोग करतु. आपन माने ही ओडिशा रो नुआ जुगरो सारथी ट्रांसफॉर्मेशन रो सारथी. वंदे उत्कल जननी.